हेलो। हाँ सर मौज पर करे मु बैठे ही तक उसी श्री रमा कांत बोरा को हो सकती है कि सर आपण थाना रे गोटे कंप्लेंट दे दिले से विषय रे मतामत जानिबा पई मौज सरकार को तरफ रु जोगाजो करा जाई छी। आज्ञा सर आपण जो कंप्लेंट दे दिले पुलिस आपण को कंप्लेंट ठीक समय रे रखी थिले कि को कंप्लेंट कहले हबो ना मु तो थाना रे हजार थोर दे छी। जनवरी 3 तारीख 2021 मते रे मो आपा को मार देले तम प्रताप जना जो मो सरकार अछि प्रताप जना बा मार देला। ଆଜ୍ଞା ସାର୍ ଯୋଉ ମନ୍ତ୍ରୀ ନାହାନ୍ତି ଆପଣଙ୍କ ମୋ ସରକାରରେ ଯୋଉ ପ୍ରତାପ ଜେନା ସାର୍ ଆପଣଙ୍କ ଅସୁବିଧା ପାଇଁ ଦୁଃଖିତ ଆମେ କେବଳ ଆପଣଙ୍କ ମତାମତ ଜାଣିବା ପାଇଁ କଲ୍ କରିଛୁ। କ'ଣ ମତାମତ ବୁଝିବୁ, ପ୍ରତାପ ଜେନାକୁ ଆନ୍ଧୁ ନାହାନ୍ତି ତ ପୋଲିସ ସୁରକ୍ଷା ଦେଉଛି, ଆଉ ମତାମତ କ'ଣ ଦେବୁ? ପ୍ରତାପ ଜେନା ବନ୍ଧା ହେବା ଯାକେ ଆମେ ମତାମତ ଏଇଆ ଦେଉଛୁ, ପ୍ରତାପ ଜେନାକୁ କେଉଁ ନ ବାନ୍ଧିବେ ପଚାରୁଛୁ, ଆପଣ କହିବେ କି? ଆଜ୍ଞା କ୍ଷମା ଚାହୁଁଛି ଆଜ୍ଞା, ଆପଣଙ୍କ ମତାମତ ଜାଣିବା ପାଇଁ ମୋ ସରକାର ତରଫରୁ କଲ୍ କରାଯାଇଛି। ମତାମତଟା ମୋର ଏଇଆ ଲେଖନ୍ତୁ, ପ୍ରତାପ ଜେନା କାହିଁ ବନ୍ଧା ହେଉନି ଆଜି ଯାକେ, ଏବଂ ମାହାଙ୍କାର ବୁଲିକିରି ପୁଣି ଧମକ ଚମକ ଦେଉଛି ମୋତେ ମାରିଦେବ ବୋଲି, ମୋ ପରିବାରକୁ ମାରିଦେବ ବୋଲି। ସାର୍ ଆପଣଙ୍କର ଯଦି କିଛି ଅସୁବିଧା ଅଛି ଆପଣ ମୋ ସରକାର ହେଲ୍ପଲାଇନ୍ ନମ୍ବର 1-4545 କଲ୍ କରି ଆପଣଙ୍କ ନାଇଁ, ମୋ ସରକାର ପା ଲିଖିତ ଦେଇଛି, ମୋ ସରକାର କ'ଣ ବୁଝୁଛି? ମୋ ସରକାରକୁ ପା ଲିଖି ଆଜ୍ଞା, ଯାହା ଅଭିଯୋଗ ମୋ ସରକାରକୁ ମୁଁ ମେଲ୍ ଆଇଡ଼ିରେ ଦେଉଛି, ସବୁଥିରେ ଦେଉଛି, କେଉଁ ନ କିଛି ଆଜ୍ଞା ନାହିଁ, ଖାଲି ଫୋନ୍ ଆଉଛି ମୋତେ କହୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ନେବ, ମୋ ସରକାରରୁ ଫୋନ୍ ଆଉଛି ମୋତେ କୁହା, ମୁଁ କମ୍ପ୍ଲେନ୍ ଦେଉଛି ଅଭିଯୋଗ ଦୁର୍ନୀତି ହେଉଛି, ମୋତେ କହୁଛନ୍ତି ତୁମର ଦରକାର, ମୋ ସରକାରରୁ ଫୋନ୍ ଆଉଛି, କ'ଣ କରିବି ଆଜ୍ଞା? ସାର୍ ଆପଣ ଯୋଉ କମ୍ପ୍ଲେନ୍ ଦେଇଥିଲେ ପୋଲିସ ଆପଣଙ୍କ କମ୍ପ୍ଲେନ୍ ଠିକ୍ ସମୟରେ ରଖିଥିଲେ କି? ଠିକ୍ ସମୟରେ ରଖିଥିଲେ, ସବୁ ଠିକ୍ କଲେ, କିନ୍ତୁ ମୁଖ୍ୟ ଆସାମୀ ଯିଏ ପ୍ରତାପ ଜେନା ତାକୁ ବାନ୍ଧୁ ନାହାନ୍ତି, ତାକୁ ସୁରକ୍ଷା ଦେଉଛନ୍ତି। ଆଜ୍ଞା ମୋ ମତାମତଟା ଲେଖିକି ରଖନ୍ତୁ, ରେଜିଷ୍ଟ୍ରେସନ୍ କରି ମୋତେ ରେଜିଷ୍ଟ୍ରେସନ୍ ନମ୍ବରଟା ଦିଅନ୍ତୁ। ଆଜ୍ଞା କମ୍ପ୍ଲେନ୍ ରଖିବାକୁ ପୋଲିସ ମନା କରିଥିଲେ କି? ନାଇଁ, ପୋଲିସଙ୍କ ବ୍ୟବହାର ଭଲ ଥିଲା ସାର୍? ଆଜ୍ଞା, ବିନା ଡରେଇ ଧମକେଇ ପୋଲିସ ଆପଣଙ୍କ ସହିତ କଥାବାର୍ତ୍ତା କରିଥିଲେ? ଆଜ୍ଞା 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 ଆଜ୍ଞା, ପୋଲିସଙ୍କର ଏହି କାର୍ଯ୍ୟକଳାପକୁ ନେଇ କେତେ ମାତ୍ରାରେ ସନ୍ତୁଷ୍ଟ ଅଛନ୍ତି, 1-5 ଭିତରେ ଗୋଟିଏ ନମ୍ବର କହିବେ? ଯେପର୍ଯ୍ୟନ୍ତ ପ୍ରତାପ ଜେନା ବନ୍ଧା ହେଇନି ମୁଁ ବିଲକୁଲ ସନ୍ତୁଷ୍ଟ ନୁହଁ। ଆଜ୍ଞା ସନ୍ତୁଷ୍ଟ ଥିଲେ 5 ନମ୍ବର କହିବେ, ସନ୍ତୁଷ୍ଟ ନଥିଲେ 1 ନମ୍ବର କହିବେ? 1 ନମ୍ବର ଆଜ୍ଞା, 1 ନମ୍ବର କରନ୍ତୁ। ଠିକ୍ ଅଛି, ଆପଣଙ୍କର ଏହି ମହତ୍ଵପୂର୍ଣ୍ଣ ମତାମତଟି ମହ ସରକାରୀ ସମ୍ବନ୍ଧିତ ଅଧିକାରୀଙ୍କୁ ପଠାଇ ଦିଆଯାଉଛି, ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ। ଆଜ୍ଞା ଆଜ୍ଞା।